କୋଉ ବାଣ୍ଡୁ କରିଦେଇ ମାନେ ଏମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ କହିଲ ଦେଖିଆ। Hello friends, welcome to back my YouTube channel S D official. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପୂର୍ବ ଭିଡ଼ିଓ ଯିଏ ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖିଦିଅନ୍ତୁ। I ବଟନ୍ରେ ମୁଁ ଭିଡ଼ିଓର ଲିଙ୍କଟା ଦେଇଦେଇଛି। ତ ସେ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଥିଲା। ତ ଏଇ ଭିଡ଼ିଓରେ ବି ବହୁତ ସାରା ମଜାମସ୍ତି ଆଉ କିଛିଟା ସସ୍ପେନ୍ସ ଅଛି। ଯେଉଁମାନେ ଲାଷ୍ଟ ଯାଇ ଭିଡ଼ିଓଟିକୁ ଦେଖିବେ, ସେଇମାନେ ହିଁ ଏ ଭିଡ଼ିଓର ମଜା ଉଠେଇ ପାରିବେ। ତ ସାଙ୍ଗମାନେ, ଆଉ ଡେରି ନ କରିକି ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଛୋଟ କମେଣ୍ଟଟେ ଦେବେ ଆଉ ସେୟାର କରିବେ, ଲାଇକ୍ କରିବେ। ପ୍ରାଙ୍କଟା ବହୁତ ଭୟାନକ ପ୍ରାଙ୍କ ହେଇଛି। ତ ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତେବେ ଯାଇକି ଆପଣମାନେ ଜାଣିପାରିବେ ଯେ ପ୍ରାଙ୍କଟା କେଉଁ ଟାଇପ୍ର ହେଇଛି। ଆଉ ଇଏ ବହୁତ ଭଲ କମେଡ଼ିଆନ୍ ଟୁଲୁକୁ ହେଇଛି, ମିଷ୍ଟର ଟୁଲୁ। ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବେ, ଫିର୍ ବି ଭିଡ଼ିଓଟିକୁ ପୁରା ଦେଖନ୍ତୁ। କଲ୍ କରିବା ପୂର୍ବରୁ ସାଙ୍ଗମାନେ, ଗୋଟେ ଛୋଟ ଇଣ୍ଟ୍ରୋ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଇନାଲି ତାକୁ ଏବେ କଲ୍ କରିବା, ଦେଖିବା ତା ସହିତ ଟିକେ ମଜାମସ୍ତି କରିବା। ଦିନସାରା କୁଆଡେ ଯାଉଛୁ ଏ ଗୁରୁମା? ଆଜିକାଲି କଣ ଚାଲିଛି ଏ ଗୁରୁମା? ସୁଟିଂରେ କଣ ହଉଛି? ହ୍ୟାଲୋ। ହଁ, ହ୍ୟାଲୋ, କିଏ କହୁଛନ୍ତି? ହଁ, କିଏ, ଟୁଲୁ ଭାଇ କହୁଥିଲେ? ହଁ, ଟୁଲୁ କହୁଥିଲି। ହ୍ୟାଲୋ। ହଁ, ଟୁଲୁ କହୁଥିଲି। ହଁ ଭାଇ, ପ୍ରଣାମ। ପ୍ରଣାମ ଭାଇ। ହଁ ଭାଇ, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଭାଇ। ନା ମୋ ଭାଇ। ନା ଭାଇ, କଣ କହୁଛନ୍ତି ମାନେ ଆଉ କୁହ ଆପଣଙ୍କୁ ଭାଇ। ତାହେଲେ ଆପଣଙ୍କର ମାନେ ଫ୍ୟାନ୍ ବନେଇବା ପାଇଁ ଇଚ୍ଛା ନାହିଁ, ଯାହା ଜଣା ପଇଲାଣି। ହଁ, କୁହ ଭାଇ, କୁହ। ହୁଁ, ଆରେ ଟିକେ କାମ ଥିଲା ତ, ସେଇଥିପାଇଁ ଟିକେ କଲ୍ କରିଥିଲି ଆଉ। ହଁ, କହୁନ, କି କାମ କୁହ। ହୁଁ, ଫ୍ରି ଅଛ ତ? ହୁଁ, କୁହ। ଆଚ୍ଛା। ନା ଭାଇ, ଗୋଟେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ତ, ତେଣୁକି ଟିକେ କଣ୍ଟାକ୍ଟ କରିଥିଲି। ମୋ ନାଁଟା ହେଉଛି ଶିବ ପ୍ରସାଦ ଟୁଡୁ, ବୁଝିଲେ? ଶିବ ପ୍ରସାଦ ଟୁଡୁ। ଟୁଡୁ। ଆଉ କୁହ। ଭାଇ, ଆପଣଙ୍କ ଭଲ ନାଁଟା କଣ? ମାନେ ଟୁଲୁ ହିଁ ନା ଆଉ କଣ? ମୋ ଭଲ ହଉଛି ସୁଜିତ। ସିଲୁ? ସୁଜିତ, ସୁଜିତ। ଆଚ୍ଛା, ସୁଜିତ। ଆଚ୍ଛା ଭାଇ, ତ କଣ କେମିତି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ନେଉଛନ୍ତି ପ୍ରୋଗ୍ରାମ୍, ଆଉ ଟିକେ ବଜେଟ୍ ଫଜେଟ୍ ଟିକେ କଥା ହେଇଥାନ୍ତେ। ତ ମାନେ ଏଇ ଯୋଉ ଗୁଲାଇ କି ମତେ କଣ? ଷଣ୍ଢ ଭାଇ, ଗୁଲାଇ ମତେ ଷଣ୍ଢ ଭାଇ କି? ନା ନା ନା, ତମେ ଏକା ତମେ ହିଁ ଆସିବ। ଆମର ଭାଇ ଏତେ ବଜେଟ୍ ନାହିଁ, ବୁଝିପାରୁଛ? ହୁଁ। ଆମର ଏତେ ବଜେଟ୍ ନାହିଁ, ତେଣୁକି ଆମେ ଦେଖିଲୁ କିଏ ଟିକେ କମ୍ ସମୟରେ ଆସିପାରିବ ନା। ସବୁଆଡୁ ବୁଝାବୁଝି କଲା ପରକୁ ତମ ନାଁଟା ସିଲେକ୍ସନ୍ ହେଲା, ହେଲା କି? ହଁ, ତାପରେ ହଁ। ତମେ ଟିକେ ଲେଡିଜ୍ କ୍ୟାରେକ୍ଟର ବି ଭଲ କରୁଛ ନା। ହୁଁ। ତ ସେଇଭଳିଆ ଟିକେ ଶାଢୀ ଫାଢୀ ପିନ୍ଧିକି ବି ଟିକେ ଦେଖେଇବ, ଟିକେ ପ୍ରୋଗ୍ରାମ ଦେଖେଇବ ଆଉ। ହଁ, କହୁନ କୁହ। ହଁ, ତ କଣ କେମିତି ବଜେଟଟା କହୁନାହାନ୍ତି? ବଜେଟ୍ ମୁଁ ଏମିତି କହିଲେ 10 ଭଳିଆ ନେବି। କେତେ? 10। 10? ହଁ। ଆଉ ଭାଇ, ଅଧିକ କହୁନ ତମେ? ଆରେ ଗୁଲେଇ ଘରିକା ତ, ଷଣ୍ଢାଇ ଘରିକା, ଏମାନେ ତ 30 30 ନଉଛନ୍ତି। ଏ ସିଏ ବଡ ଷ୍ଟାର ଭାଇ, ସିଏ 30 ନେବେ। ଆଉ ତମେ କଣ ଏତେ ବଡ ଷ୍ଟାର ନା କଣ ଯେ ତମେ 10 କହୁଛ? ଗୋଟେ ଜେନୁଇନ ରେଟଟା କହିବ ନା, ଟିକେ ଠିକ ଠାକ ଲାଗିଲା ଭଳିଆ। ଲୋକମାନଙ୍କୁ ବି ଟିକେ ଠିକ ଠାକ ଲାଗିବ, ତମକୁ ବି ଠିକ ଠାକ ଲାଗିବ। ଆଉ ତମେ କହୁଛ କେତେ, କହୁନ? ତମେ କୁହ, ମୁଁ ଆଉ କଣ କହିବି? ଦେଖ, ତମେ ତ ତମ ପୁଣି ତୋର ଗାଡି ଫାଡି ତ ପୁଣି ଯିବ ନା ନାଇଁ? ଗାଡି କଣ ତମର ନାହିଁ କି? ଆଉ ଗାଡି କୋଉଠୁ, ମୋର କାହିଁ ଗାଡି? ଆଚ୍ଛା, ତମର ଘରଟା କୋଉ ଜାଗାରେ କି? କଟକ। ଆଚ୍ଛା, କଟକ। ଆମର ତ ଏଇ ପଟିଆରେ ହବ, ବୁଝିଲ? ହୁଁ। ଆମର ଏଇ ପଟିଆରେ ହବ। ଓଲା ଫୋଲା କରିକି, ଓଲା ବାଇକ୍ କରିକି ପଳେଇ ଆସିବ ନହେଲେ ଆଉ। ହୁଁ, ଓଲା କରିକି କେମିତି ଯିବି? ଗୋଟେ କଥା କହୁଛ। ଓଲା ଯାହା ବି ହେଲେ ତ ଗୋଟେ ଗାଡି କରିକି ଯିବି ନା, ଓଲା କରିକି କେମିତି ଯିବି? ଗାଡି କରିକି ଆସିଲେ ଯାଇକି ଗୋଟେ ଓଲାରେ ପଳେଇ ଆସିଲେ ତମକୁ ବି ସୁବିଧା, ଆମକୁ ବି ସୁବିଧା, ବୁଝିପାରୁଛନ୍ତି? କିଛି ଓଲାରେ କେମିତି ଯିବି? ଗୋଟେ କଥା କହୁଛ। ଗୋଟେ ଯିବି ଗୋଟେ ଷ୍ଟେଜ ପ୍ରୋଗ୍ରାମ, ଗୋଟେ ଓଲା କରିକି ଯିବି? ତମକୁ ଭାଇ କଣ ଆଉ ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଘଣ୍ଟେ ଦି ଘଣ୍ଟା ପୂର୍ବରୁ ତମେ ପଳେଇ ଆସିଥିବ ନା। ଏ ଏମିତି କେମିତି ହବ? ଗୋଟେ ଯାହା ବି ହେଲେ ଗୋଟେ କଥା କହୁଛ ତମେ। କଣ କହିଲେ? ଏଟା ଏମିତି କେମିତି ଗୋଟେ କହିଲେ ହବ? ଆଚ୍ଛା ଆଚ୍ଛା, ଆଉ ତାହେଲେ କେତେ ଟଙ୍କା କଣ କୁହ? 10,000 ଅଧିକ ହେଇଯାଉଛି ଟିକେ। ଆଉ ତମେ କହୁନ, ତମେ କୁହ କେତେ କହୁଛ, ତମେ କହୁନ କୁହ। ଦେଖ, କଟକରୁ ଭାଇ ଆସିକି ଏଇଠି ଖାଲି ଷ୍ଟେଜ ପ୍ରୋଗ୍ରାମ କଣ, ଖାଲି ଆସିକି ଟିକେ ଥେଇ ଥେଇ ହେଇକି ନାଚିଦବା କଥା, ବୁଝିପାରୁଛ? ଆଉ କହୁନ, ତମେ କହୁନ କେତେ କଣ କହୁଛ। ଷ୍ଟେଜ ପ୍ରୋଗ୍ରାମ ସିଏ ସେଇ 1000-1200 ନବ ଆଉ। 1000-1200 କିଏ କହୁଛି ବା? ଭାଇ ତ ଯାଇଥିଲ 3000, ଏଠି ଗୋଟେ ଏକା ପଳେଇ ଆସିବ, 1000 ଟଙ୍କା ଖାଇ ପିଇକି ପଳେଇବ। ଆ ନା ମୁଁ ଭାଇ ସେମିତି କହିଲେ କେମିତି ହବ? ଏମିତି ଥାଉ, ନହେଲେ କରିବିନି। ଭାଇ ଜାଣିନ, ସେମାନେ ଗୋଟେ ଭାଇ ବଡ ଆର୍ଟିଷ୍ଟ, ତମେ କଣ ଆରେ ଏତେ ବଡ ବଡ artist? ବଡ ଛୋଟ, ଶୁଣ, ବଡ ଛୋଟ କିଛି ନାହିଁ, ଯାହା ବି ହେଲେ ତ ଶୁଣ, ସେଇ ହଉଛି କଥା, ଆମେ ବି ଯାଇ ତ ସେଇ କମେଡି କରିକି ଚାଲେ। ନା କୁହ ତ ତମେ ନିଜେ ସିଏ କୁହ। ଯେମିତି କମେଡି କରିପାରିବେ କଣ ତମେ କରିପାରିବ କମେଡି, କହୁନ? ଆ, କାଇଁ ଡାକିବ, ଥାଉ ନହେଲେ। କଣ କହିଲ? କଣ କଣ କରୁଛ? ଶୁଭୁନି ଭାଇ। କଣ ପ୍ରାଙ୍କ କରୁଛ ନା କଣ କରୁଛ? ନା ଭାଇ, ପ୍ରାଙ୍କ କାହିଁ କରିବି ଭାଇ, ମୁଁ ପ୍ରାଙ୍କ କରୁନି। ତମକୁ ପ୍ରାଙ୍କ କଲା ଭଳିଆ ଲାଗୁଛି କି? ଆଉ ତମେ ସେମିତି କହୁଛ କହୁଛ ନା ବଡ ସେମାନେ ଛୋଟ। ସେମାନେ ଭାଇ ଦେଖନ୍ତୁ ତ, ଯାହା ହେଲେ ବି ସିଏ ଗୋଟେ ବଡ ଆର୍ଟିଷ୍ଟ, ବଡ କମେଡିଆନ, ତାଙ୍କର ୟୁଟ୍ୟୁବ ରେ ଭାଇ ଫଲୋଅର୍ସ ଏଇ ସବସ୍କ୍ରାଇବର ଏତେ ଅଛନ୍ତି। ତମର ଭାଇ କଣ, ତମର ଇନଷ୍ଟାରେ ବା 1000 ଫଲୋଅର୍ସ ନାହିଁ, ଫଲୋଅର୍ସ ନାହାନ୍ତି। ମୋର ସିନା ଇନଷ୍ଟାରେ ଫଲୋଅର୍ସ ନାହିଁ, ଭିଉ ନାହିଁ, ମିଠା ମିଠା କମେଣ୍ଟ ନାହିଁ, କିନ୍ତୁ ମନ ଭିତରେ ମୋର ଏଡ଼ିକି ବଡ଼ ଟିକେ ମନ ଅଛି। ତମେ ଭାଇ ସେ ଥାଉ, ତମେ ଏମିତି ମାନେ ଇଏ କଲା ଭଳିଆ କଥା କୁହନ୍ତି ନା ହେଲା। ତମ ତମ ଇଚ୍ଛା, ତମ ଇଚ୍ଛା, ଡାକେ ଖୁସି, ନହେଲେ ନାହିଁ, ମୋର କିଛି ସେମିତି କିଛି ସେଇ ଦରକାର ତ ନାହିଁ। ଦେଖ, ଖାଇ ଘରେ ବସିବା ଅପେକ୍ଷା ଆସିକି ଏଇଠି ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ଟା କରିଦେଇକି ପଳେଇଲେ ଟଙ୍କା 1000 ତ ପାଇବ ନା। ନା ନା, କଣ ଭାଇ ମଜୁରୀ ଦେଲା ଭଳିଆ କଥା କହୁଛ ନା? ମଜୁରୀ କଣ ମୁଁ କଣ? ତ ଯାଉଛି, କଣ ମୋ 1000 ଟଙ୍କା ମୁଁ ବା ଆଉ କଣ ଇଏ କଲାଠୁ, ସୁଟ୍ କରିବାକୁ ଗଲାଠୁ ମୁଁ ଆଉ ଦୁଇ ନହେଲେ କଣ ଅଢେଇ ନଉଛି। ନହେଲେ କଣ ତମେ ଭାବୁଛ କି ମନେ ମନେ ମାନେ ମୁଁ ବହୁତ ବଡ ଆର୍ଟିଷ୍ଟ ଭାବୁଛ ନା କଣ? ତମକୁ 5000 10,000 ଦିଆହବ? ଭାଇ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆଉ ତମେ ଯେମିତି କଥାବାର୍ତ୍ତା କରୁଛ, ମୁଁ ସେମିତି କଥାବାର୍ତ୍ତା କଲି ମାନେ ତମେ କଣ ମନକୁ ମନ ଭାବୁଛ ଗୋଟେ ବଡ ଆର୍ଟିଷ୍ଟ? ଏ ଭାଇ କଣ ଇଆଡୁ ସିଆଡୁ ଗପୁଛ ଭାଇ? ଇଆଡୁ ସିଆଡୁ କଣ ନୁହଁ ମ, ତମେ ଯୋଉ ଭଳିଆ କଥା କହୁଛ, ତମେ କହୁଛ ମୁଁ 10,000 ନେବି, 5,000 ନେବି, ମାନେ ତମେ କଣ ମନେ ମନେ ଅନୁଭବ ମହାନ୍ତି ନା ବାବୁସାନ ବା? ଭାଇ ଆମେ ଅନୁଭବ ମହାନ୍ତି ନୁହଁ କି ବାବୁସାନ ନୁହଁ, ତମେ ତମ ଫୋନ ରଖ, ହେଲା ଭାଇ। ନା ନା, ଫୋନ ଟା କାଟିଦେଲେ କଣ ହେଇଯିବ ଭାଇ କହୁନ? ଫୋନ ଟା କାଟିଦେଲେ, ତମେ କଥାଟା ହୁଅ ଆଟଲିଷ୍ଟ। ନା ଭାଇ, କଣ ପ୍ରାଙ୍କ କରୁଛ ନା କଣ? ଭାଇ ପ୍ରାଙ୍କ କାହିଁ କରିବି ଭାଇ? ପ୍ରାଙ୍କ କରୁଥିଲେ ଏଠି କଣ ଆବାଜ ଶୁଣା ଯାଆନ୍ତାନି, କିଛି ଶୁଣା ଯାଆନ୍ତାନି କି କହୁନ? ପ୍ରାଙ୍କ କାହିଁ କରିବି ମୁଁ? ନା ସିରିୟସ ଭାଇ, ମୁଁ ଭାଇ ନା, ହଁ ଭାଇ, ସିରିୟସଲି କୁହ ପଛେ। ନାଇଁ ଭାଇ, ଦେଖ, ତମ ଇଚ୍ଛା, ଡାକିଲେ ଡାକ, ଏମିତି ଜେନୁଇନ ରେଟ୍ ଟା କହିବ ନା। ତମେ ଗୋଟେ ମନେ ମନେ ଏତେ ବଡ genuine comedian ଭାବିକି ତମେ ଗୋଟେ ମାନେ 5000 10,000 କହୁଛ ଗୋଟେ କଥା ହାଁ? ନା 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 ଭାଇ, ନା ନା। ତମକୁ 1000 ଟଙ୍କା ଦିଆହବ, ଭାତ ଡାଲମା ଖାଇବା ପାଇଁ ଦିଆହବ, ରାତିରେ ଖାଇବ ପେଟେ ଯିବ। ତମେ ଭାଇ ରଖି ପୁଣି ଆଉ ଥରେ କଲ୍ କରିବା, ହେଲା, ପୁଣି ତାକୁ ରଗେଇବା। କଣ କରୁ, କଣ ଚାଲିଛି? ଏ ଗୁରୁମା, ସୁଟିଂରେ କଣ ହଉଛି? କଣ ଭାଇ ଡରି ଆ, ଯାଉଛ କି? ନାଇଁ ନାଇଁ, ଭାଇ ଏସବୁ କଥା କୁହନ୍ତୁ ନାହିଁ, ଏସବୁ କଥା କୁହନ୍ତୁ ନାହିଁ ଭାଇ, ଏମିତି କଥା। ଫୋନ କାଟିବନି ଭାଇ, ଘରୁ ଟେକି ଆଣିବୁ। କିଏ ଭାଇ ତମେ ଟେକିବ ମତେ? ବୁଝିଲ, ଘରୁ ଟେକିକି ନେଇ ଆସିବି। ର ର ର, ଟେକିବ, ର ର ର ର, ଟେକିବ ତ ମତେ କହୁଛୁ। ତୋ ଘର କୋଉଠୁ କହିଲୁ ଭାଇ? ହ୍ୟାଲୋ, ତମ ଘର କୋଉଠି କହିଲ ମତେ? ପୁରା ଇଏ ଖାଲି କହିଲ କାରଣ ଟେକି ନେଇଯିବ ମତେ। ତମେ ଏତେ ମାରେ ଟେକିଲା ବାଲା ହେଇଛ? ଆଉ ଆଁ? ଆଉ କିଏ କିଏ ବାଣ୍ଡ କାହିଁ ବାଣ୍ଡ କହିଲ? ମାନେ କଣ ମାନେ କଣ ତମର ଏକା ଅଛି ନା କଣ, ଆଉ କାହାରି ନାହିଁ? ଭାଇ ଦେଖ ଭାଇ, ଏମିତିଆ ଡିହାଳିଆ କଥାବାର୍ତ୍ତା ମୋ ସହିତ କରନି, ହେଲା ଭାଇ, ଖୋଲା କଥା କହୁଛି ଭାଇ। ତମେ ପା ଡିହାଳିଆ କଥାବାର୍ତ୍ତା କରୁଛ, ମୁଁ କଣ ଡିହାଳିଆ କଥାବାର୍ତ୍ତା କଲି ଆଁ? ଘରୁ ଟେକି ଆଣିବି ପୁଅ, ଚିହ୍ନିନ ମତେ। ଭାଇ ବାଗେଇ ସେଠି କଥାବାର୍ତ୍ତା ବାଗେଇ କର। ସାଗିକି କଣ, ବାଗେଇ ସାଗିକି କଣ? ଫୋନ ଟା କାଟି ଦଉଛ ମାନେ ତମ ଆବେ କିଏ ଗୋଟେ ମନ call ମନ ଇଚ୍ଛା ନା କଣ? ଭାଇ ତମେ ଯୋଉ କହୁଛ ଟେକି ଆଣିବି, ରୁହ ରୁହ ମତେ, ହଁ ଭାଇ, ହଁ କୁହ। ହ୍ୟାଲୋ। ଭାଇ ତମେ ଭାଇ କଲ୍ ଫଲ୍ ମତେ କରନି, ହେଲା ଭାଇ, ଏ ସବୁ ମତେ ଭଲ ଲାଗୁନି, କଥାବାର୍ତ୍ତା ତମର ଠିକ କର। ରୁହ କହିକି ଫୋନ ଟା କାଟି ଦଉଛ ମାନେ କଣ ଆସିବ ନା କଣ ମୋ ପାଖକୁ ବାଡେଇବା ପାଇଁ ମତେ ନା କଣ? ମୁଁ କିଛି ଆଁ? ବୁଝିପାରୁନି। ନା ତମେ କଥା ହେଇପାରିବନି ହେଲା ଆଉ କାହିଁକି ଅଜବ କହୁଛ ନା କଣ? ଲୋକ ବି। କଣ? ହ୍ୟାଲୋ। ତମ ଘର କୋଉଠି ଭାଇ କହିଲ ଦେଖିଆ? ତମେ ସତରେ କହିଲ, ପ୍ରାଙ୍କ ବନଉଛ ନା କଣ କରୁଛ କହିଲ ଦେଖିଆ? ଭାଇ ଦେଖ, ପାଟି ଖରାପ ଭାଇ। ଶୁଣ, ପ୍ରାଙ୍କ ଯେ ବନଉଛ କହିଦିଅ, ମୁଁ ଭାଇ ସୋଦା ସୋଦି ନହେଲେ କରିବି। ଖୋଲା କଥା କହୁଛି ଭାଇ। ଭାଇ, ମୁଁ ପ୍ରାଙ୍କ କାଇଁ ବନେଇବି? ମୁଁ ପ୍ରାଙ୍କ କାଇଁ ବନେଇବି? ତମକୁ ପ୍ରାଙ୍କ କରୁଥିଲେ ମୁଁ କଣ, ମୁଁ ଏମିତି ସଜିଥାନ୍ତି ନା କଣ? ମୁଁ ଗୋଟେ ତାହେଲେ serious କୋଉ କୋଉ ବାଣ୍ଡୁ କରିଦେଇକି ମାନେ ଏମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ କହିଲ ଦେଖିଆ? କଣ କଣ ମାନେ ସେଇଟା କାଇଁ ପାଟିରେ ତମକୁ ପୁରେଇବା ପାଇଁ ଏତେ ଭଲ ଲାଗୁଛି ନା? ଆଉ ପାଟିରେ ପୁରେଇବା ପାଇଁ ତମେ କାଇଁ ଭାଇ ଓଲଟା ସିଧା ଭାଇ କଥାବାର୍ତ୍ତା କରୁଛ? ହଁ, କଣ କିଛି ନ କହିଲାଠୁ ଭାଇ? ଆଁ? ହଁ, ମାନେ କଣଟା କିଛି ନ କହିଲାଠୁ? ମାନେ ମୁଁ ତ କହୁଛି, ଘରେ ବସିବା ଅପେକ୍ଷା 1000 ଟଙ୍କାରେ ଆସିକି କରିଦେଇକି ଯିବ, ଗୋଟେ ଭାତ ଡାଲମା ପ୍ଲସ୍ ଭାତ ଡାଲମା ଖାଇକି ଯିବ। ତ ନାଇଁ ନାଇଁ, ତମ ଭାତ ଡାଲମା ତମ ଘରେ ଖାଇବ, ଆମକୁ ନୁହଁ, ହେଲା? ଆଉ ତମେ ପୁଣି ବେଳ କଥା। କଣ? ଭାଇ, ତମେ ଶୁଣ, ତମ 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 କଥା ତମକୁ ଘରେ ରଖ। ତମ ପ୍ରୋଗ୍ରାମ ତମେ ତମର କର, ମୋର କରିବାର ନାହିଁ। ଆଉ ହ୍ୟାଲୋ। ହଁ। ପ୍ରାଙ୍କ ହଉଥିଲା। ଏ ଭାଇ, ମୁଁ ଶୁଣ, ମୁଁ ସତରେ ଭାଇ ସେଦିନ ସେମିତି ସିଏ ଗୋଟେ ଇଏ କଲା, ମୁଁ ଜାଣି, ମୁଁ କହିଲି ପ୍ରାଙ୍କ ବୋଧେ କରୁଛ। ଦେଖିଲା ବେଳକୁ ସତରେ ମାନେ ତମେ ସେଇଆ, ତମେ ଦେଖିଲା ବେଳକୁ ସିରିୟସ୍। ଭାଇ, ଜାଣିଛ, ମୁଁ ସିରିୟସ୍ ହେଇଗଲି। ଉଠିଛି ଶୋଇକି, ତମେ କଲ୍ କଲ ମତେ। ଆଚ୍ଛା, ହଉ ଭାଇ। ମୁଁ ଏତେ ଇଏ କଲି, ମୁଁ କହିଲି ନା, ଇଏ ଯଦି ପ୍ରାଙ୍କ ହେଇଥାନ୍ତା ତାହେଲେ ଏମିତି ସେ ଏମିତି କହିନଥାନ୍ତେ ଏ। ଟିକେ ସିରିୟସ୍ ଟିକେ ନ କଲେ ଆମର ଯାଉ ଭାଇ, ପ୍ରାଙ୍କ ମତେ କରି ଡରେଇ ଦେଲା। ହଉ ଭାଇ ମାନେ, ଦେଖନ୍ତୁ ଭାଇଙ୍କ ଚ୍ୟାନେଲ ଏସ୍ ଡି କଣ ଭାଇ ସେଇଟା? S D official. S D official କୁ ସବସ୍କ୍ରାଇବ କର, ଆଉ ଲାଇକ୍ କର, କମେଣ୍ଟ କର, ସେୟାର କରିବ। ଆଉ ଆଉ ଏମିତିଆ ଯୋଉ ମାନେ ଡରାନାକୁ ଯୋଉ କରୁନ ପ୍ରାଙ୍କ, ଏମିତିଆ କରନି ଭାଇ। ଏ ଛାତି ମୋର ଧକ ଧକ ହଉଛି। ଆରେ ତମେ ବେଜିତ କଥା ଭଳିଆ, ମାନେ ବେଜିତ କହୁଛ ତମେ। ଇନଷ୍ଟା ଫଲୋ ସେତିକି, ଏତେ ସେତେ, ମାନେ ଏମିତି କେହି ବେଜିତ କଲା ଭଳିଆ କଥା କହିନାହାନ୍ତି। ମୁଁ ମାନେ ଜାଣିପାରିଲି। ପୁରା ଡରାଣିଆ ଟପିକ ହେଇଗଲା। ସେଇଆ ବା। ଆଉ ହଉ ଭାଇ, ହଉ ଭାଇ, ଜୟ ଜଗନ୍ନାଥ। ହଉ ଜୟ ଭାଇ। ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କ'ଣ ସେୟାର କରନ୍ତୁ, କମେଣ୍ଟ କିନ୍ତୁ ନିହାତି କରିବେ। ତ ଚାଲନ୍ତୁ, ଏଥିସହିତ ମୁଁ ବିଦାୟ ନେଉଛି। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି ମୁଁ ଆପଣଙ୍କ ପାଖକୁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍, ଯେଉଁ ଭିଡ଼ିଓ ବି ଆସିବ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପଳେଇବ। ତ ସାଙ୍ଗମାନେ, ଆଉ ଡେରି ନ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।